ନିର୍ମାଣ ୟୁଥ୍ ଫେଷ୍ଟିଭାଲ। ନିର୍ମାଣ ଫାଉଣ୍ଡେସନ ଓ ନିର୍ମାଣ ଏଜୁକେସନାଲ ଟ୍ରଷ୍ଟ ଆନୁକୂଲ୍ୟରେ ବାଳକାଟିଠାରେ 24ତମ ନିର୍ମାଣ ୟୁଥ୍ ଫେଷ୍ଟିଭାଲ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଯାଇଛି। ନିର୍ମାଣ ଫାଉଣ୍ଡେସନ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ବିଧୁଭୂଷଣ ପଟ୍ଟନାୟକଙ୍କ ସଭାପତିତ୍ୱରେ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ ଡକ୍ଟର ଅମିୟ ମହାନ୍ତି, ସମାଜସେବୀ ସତ୍ୟପ୍ରିୟ ବେହେରା, ପ୍ରତାପ ଶାସନ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ରୀନାରାଣୀ ବେହେରା, ସମିତି ସଭ୍ୟ ଗଙ୍ଗାଧର ମାହାରୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଉତ୍ସବରେ ବିଭିନ୍ନ ବର୍ଗରେ ପାରଦର୍ଶିତା ଲାଭ କରିଥିବା 23 ଜଣ ପ୍ରତିଭାଙ୍କୁ ସମ୍ମାନିତ କରାଯାଇଥିଲା। ସେମାନଙ୍କ ମଧ୍ୟରେ ପ୍ରହ୍ଲାଦ ସାହୁ, ରବିନାରାୟଣ ମହାନ୍ତି, ଲୋକନାଥ ମାହାରୀ, ଶିକ୍ଷା କ୍ଷେତ୍ରରେ ଶ୍ରୀଯୁକ୍ତ ମୋହନ ଆଚାର୍ଯ୍ୟ, ପ୍ରିୟବ୍ରତ ମିଶ୍ର, ବିଶ୍ୱନାଥ ନାୟକ, ଯୁବ ସଂଗଠକ ତଥା ସାହିତ୍ୟ କ୍ଷେତ୍ରରେ ଅନୁପ ଶୁଭଙ୍କର, ରୁଦ୍ରନାରାୟଣ ଭଞ୍ଜ, ସସ୍ମିତା ସାହୁ ଓ ସୋନାଲି ଶୁଭଦର୍ଶିନୀଙ୍କୁ ସମ୍ମାନିତ କରାଯାଇଥିଲା। ଅନୁଷ୍ଠାନର ଚଳିତ ବର୍ଷରେ ଶିକ୍ଷା, କ୍ରୀଡ଼ା ତଥା ବିଭିନ୍ନ ସହ ପାଠ୍ୟକ୍ରମ ସମ୍ବନ୍ଧୀୟ କାର୍ଯ୍ୟକ୍ରମ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଖୋର୍ଦ୍ଧାରୁ ଆସିଥିବା ପାଇକ ଆଖଡ଼ା ଦଳ ଦ୍ୱାରା ସନ୍ଧ୍ୟାରେ ଆୟୋଜିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦର୍ଶକମାନଙ୍କୁ ଆକର୍ଷିତ କରିଥିଲା। ଏହି କାର୍ଯ୍ୟକ୍ରମ 2 ଦିନ ଧରି ଚାଲିବ ବୋଲି ନିର୍ମାଣର ଟ୍ରଷ୍ଟର ଅଧ୍ୟକ୍ଷ ଶ୍ରୀଯୁକ୍ତ ସିଦ୍ଧେଶ୍ୱର ମହାନ୍ତି ଅବଗତ କରାଇଥିଲେ। ଅନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀ ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। Bureau report, the K news 10।